जय जगन्नाथ फ्रेंड्स, ओडिया सुख संसार चैनल को आपण समस्त को बहुत बहुत स्वागत। 17 जनवरी को शनिदेव राशि परिवर्तन करुछंती, तो 12टी राशि रे कौन प्रभाव पड़िबो अर्थात 24 घंटा पर ग्रह गोचर बदलिबा को जाउछि। शनिदेव 30 वर्ष पर निज राशि त्रिकोण राशि कुंभ राशि को गोचर करुछंती, तो 12टी राशि रे बहुत किसी प्रभाव पड़ता है। कतोटी राशि रे अढ़े शनि प्रभाव आरंभ एवं कतोटी राशि रे शनि 7.5 प्रभाव एवं कतोटी राशि भाग्यवान मध्य हेबाकु जाउछंती, कारण शनि को गोचर बहुत ही शुभ फल मिलता है। कतोटी राशि पई बहुत बड़ गोचर थाए शनिदेव 30 वर्ष पर निज राशि को आसवा मानी बहुत किसी चेंजेस देखा पाइबे 12टी राशि वाले। तो आसतु मुझे जनईबि से 12टी राशि विषय। तो भिडियोटी संपूर्ण रूप जानवा आगे जो मैंने भी आम ओडिया सुख संसार चैनल को नुआ आनेल टी सब्सक्राइब करूँ, भिडियो जदि आपको पसंद आसे गोटे लाइक कर दिंतु। देखो शनिदेव गोचर करेंगे 17 जनवरी जोटा कि आज 24 घंटा पर, तो गोचर करेंगे संध्या 6:20 एवं सर्वप्रथम आम जानवा मेष राशि। देखो मेष राशि वाले शनिदेव आपणकर 11तम घरे गोचर करेंगे जोटा कि आम लाभर घर कही था। शनिदेव से ही घरे गोचर करवा मान मेष राशि वाले आपण को किसी ना कि एमती जिनस लाभ हम जोटा कि आप बहुत दिन आशा रखी मनरे भावुले कि मत यिनसटा मिलू बोली बहुत किसी मानने ठाकुर को पूजा अर्चना करेंगे मानसिक रखि थे। तो आपणकर लाभर घरे गोचर होगा शनिदेव मान बहुत किसी आपण को शुभ फल और लाभ मध्य देवे। लाइफ रे किसी बड़ चेंजेस आप देखा पाइबे 2023 17 जनवरी पर, तो आपणकर जहाँ भी गुप्त इच्छा थिला ताहा पूरण होगाक जाऊँगी आपण। नेक्स्ट राशि हूँ वृष राशि। देखो वृष राशि शनिदेव 10म घरे गोचर करेंगे, तो राजयोग बनुच्छे वृष राशि वाले जदि आपणकर कैरियर टाइम पर्यंत आप बन पारना भावुले कैरियर बनवाई, किंतु किसी एमती सिचुएसन आप लाइफ आसी जोटा कि आपण को खाली टंका पैसार खर्च ही खर्च अधिक अधिक बढ़ी चलती, तो से सबू समस्या आप रक्षा पाइबे। आपणकर कैरियर बनब जदि आप चाकरी चेष्टा कर 17 जनवरी पर अर्थात काली ठार चेष्टा करूँ आपण भल रही आपणकर कैरियर बनब जदि वृष राशि वाले जदि आप बिजनेस कर तो निहाती बिजनेस बहुत लाभ देखा पाइबे। आपण को बिजनेस आगक बढ़ समाज गोटे भल नाटे आप रखिए एवं आपणकर कम कार्य देखिक ही लोके आपण को प्रशंसित करेंगे बहुत भल रही आपणी यही शनिदेव गोचर। नेक्स्ट राशि विषय जानवा मिथुन राशि। मिथुन राशि वाले देखो शनिदेव आपणकर 9म घरे गोचर करेंगे, 9म घर मालिक 9म घरे गोचर करवा मान बहुत बढ़िया रही। मिथुन राशि वाले समस्ते थाई आपड़ एकल जो फिल करते आपण को एमती सिचुएसन आप लाइफ आसाला अढ़े शनि प्रभाव मध्यम घरे कली झगड़ा लग रहा एमती भी आपण लाइफ सिचुएसन आपण घर छाड़ी अन्य देश रही एबे भी रोहुछने, किंतु 2023 अर्थात 17 जनवरी पर आपण बहुत किसी चेंजेस देखा पाइबे। जेबेठार आपणकर अढ़े शनि प्रभाव जो दिन ठार आरंभ है आपण से दिन ठार जो टेंशन आपणकर अधिक बढ़ी चलता ठीक सेमिति ही जेमिति 17 तारीख आसीब आपण हटात चमत्कार देखा पाइबे मिथुन राशि वाले, कारण अढ़े शनि प्रभाव आपण राशि समाप्त हो जो मैंने आपण को हाथ छाड़ी देते जो मैंने आपण को मानने घृणा करुले आपण कथा को मानने एक्सेप्ट ही करते आपण भल कहले मंद बुझुते तो से आपण सहित मिसाक लगे यही 17 जनवरी पर। तो मिथुन राशि वाले यही समय जहाँ भी किसी कम जब आरंभ करने को चाहूंट तो करूँ शनिदेव 9म घर रही भाग्यर पूरा सपोर्ट पाइबे आपण बहुत भल रही आपण। नेक्स्ट राशि विषय जानवा कर्कट राशि। देखो शनिदेव जब
राशि परिवर्तन करते तो केतुटी राशि भल था तो केतुटी राशि टिके सावधान रहिबाकु पड़ता है यह नुहे टोटाली भल ना भल था किंतु केतुटी जगार सावधान रहिबाकु पड़ता है कारण से समय टिके भाग्यटा साथ देबाकु लागि न था तो जेहेतु भाग्यटा साथ न देबा जगु केतोटी काम हाथ देले असफलता मिली थाए तो ठीक सेमिति आपण राशि अढ़े शनि प्रभाव आरंभ हो शनिदेव पुणी अष्टम घर गोचर करेंगे जतकर अष्टम घर शुभ न था से शनिदेव गोचर करवा मैंने टिके मोड़ी कही रखुची कर्कट राशि वाले टिके ध्यान से शुणु भिड़ा अढ़े शनि प्रभाव कहले टेनसन हूँ भल कर्म कर भल विचार रखत पजिट रुहतु क्या उत्साह निश्चय किंवा क्या अपमान करतु ना ही समय मजा मस्ती कितने जन सांगसाथी मजा मस्ती कर दिखती तो कहार भी इनसल्ट करूँ ना एवं कारण कर्मर देवता न्यायर देवता हूँ शनिदेव तो यही जो अढ़े शनि प्रभाव समस्त राशि आसी थाए कि जब आम भल कर्म करवा भल विचार रखा तो अढ़े शनि प्रभाव कि शनि साढ़े सात प्रभाव में ये कि मानने कुप्रभाव पड़ न था तो आपण राशि काली ठारु अढ़े शनि प्रभाव आरंभ हो शनिदेव को सब प्रसन्न कर रखु शनिदेव मंत्र मु बहुत थर भिडी एवं कहूँ शनिदेव मंत्र ओम सन शनिश्चलाय नमः ओम सन शनिश्चलाय नमः संध्या समय माने आप ठाकुर घर बस संध्या समय सड़ता लेखा जप करतु टिके ननभेज बंद करतु अढ़े शनि प्रभाव कि मानते भल न था ननभेज खाइबा जदि आप निशा द्रव्य जदि खाऊंट तो बंद करतु भल ना नचे शनिदेव कुप्रभाव अधिक अधिक पड़ी टेनसन नाना प्रकार झमेला यह सब देखाई पाए जदि आपर कि मंद अभ्यास अच्छी तो बंद कर दिंतु नेक्स्ट राशि विषय जानवा सिंह राशि शनिदेव आपंकर सप्तम घर गोचर करी शनिदेव सप्तम घर गोचर करवा मान सिंह राशि वाले जब यह बहुत प्रस्ताव खोजुले तो निश्चय आपंकर रदि आपर योग्यता अच्छा अर्थात आप एज हो तो निश्चित भाव आपकी रदि भी आपनरसीप कि काम जी आरंभ करने को चाहते तो आपण भल रही सिंह राशि वाले मान सप्तम घर शनिदेव रहा मान जदि दाम्पत्य जीवन में किसी गड़बड़ चलुला सतान सुखने विलंब होता तो भल रही आपणकर कैरियर बनब शनिदेव कृपा आपण राशि पड़ू तो यही समय जब कि नुआ बिजनेस किसी आरंभ करने को चाहते तो करूँ आपण भल रही 17 जनवरी अर्थात आउ 24 घंटा पर तो बहुत ही बढ़िया रही शनिदेव कृपा आपण पड़ो जदि ऑलरेडी जॉब करछंती प्रमोशन रोग रही सैलरी आपंकर बढ़ी पड़े आपण जॉब पर आपणकर मान सम्मान बढ़ो रेस्पेक्ट मिल आपको उच्च पदवी प्राप्ति हम बहुत भल रही आपण नेक्स्ट राशि विषय जानवा कन्या राशि देखु षष्ठ घर जतकर कतोटी ग्रह रही कि भल न थाए कि शनिदेव षष्ठ घर रहा बहुत भल रही कन्या राशि वाले आपणकर अढ़े शनि प्रभाव तो समाप्त हो बहुत किसी लाइफ रे चेंजेस देखा पाइबे जहाँ भी आप चेंजेस देखा पाइबे से आपण मन एकदम खुशी ही अर्थात आपण चाहूल कि आप लाइफ कर देखापी चाहूल आपण किसी गुप्त इच्छाटा पूरण हो चाहूले आपण कैरियर बनो चाहूल जॉब मिलू तो आपण गोटे शुभर समय आसी बहुत ही बढ़िया सुवर्ण समय जो कही था आसी आपण 17 जनवरी पर किसी नुआ काम जब आरंभ करने को चाहते करूँ कारण शनिदेव ही अटंती न्यायर देवता कर्मर फलदाता तेणु शनिदेव जब राशि परिवर्तन करती कितने जन को राजा करते कर्म अनुसार बहुत किसी विपदर सामना पड़ी था तो कन्या राशि वाले आपण भल रही शनिदेव षष्ठ घर रहा आपण मन शांति रहा जा रखु
ଷଷ୍ଠ ଘରେ ଯେହେତୁ ଶନିଦେବ ରହିଛନ୍ତି, ଆପଣଙ୍କ ପାଇଁ ଗୋଟେ ଭଲ କଥାରେ ମୁଁ କହୁଛି, ନିଜର ସଫଳତା ଉପରେ ହିଁ ଅଧିକରୁ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ସମୟ ବହୁତ ବଢ଼ିଆ ରହିଛି। ଅନାବନା କଥା ଭାବିକି ସମୟ ନଷ୍ଟ କରନ୍ତୁ ନାହିଁ, ଏବଂ କାହା ପଛରେ ମଧ୍ୟ ଧାଇଁକି ମଧ୍ୟ ସମୟ ନଷ୍ଟ କରନ୍ତୁ ନାହିଁ, ନିଜ ପଛରେ ଧାନ୍ତୁ। ଆପଣଙ୍କର ମନପସନ୍ଦର କ୍ୟାରିୟର ଆପଣଙ୍କର ବନିବ, ଯେଉଁଟା ଆପଣ କହୁଛନ୍ତି ଯେଉଁ ଡ୍ରିମ୍ ଜବ୍, ଯେଉଁଟା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି କରିବେ, ଡ୍ରିମ୍ ଲାଇଫ୍ ଆପଣ ଜିଁବେ। ଆପଣ ତ ବହୁତ ବଢ଼ିଆ ରହିଛି ଶନିଦେବ ଷଷ୍ଠ ଘରେ ରହିବା। ନେକ୍ସଟ ରାଶି ବିଷୟ ଜାଣିବା, ତୁଳା ରାଶି। ଦେଖନ୍ତୁ, ଅଢ଼େଇ ଶନିର ପ୍ରଭାବ ତ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ ତୁଳା ରାଶି ବୋଲି। ଆପଣଙ୍କର ପଞ୍ଚମ ଘରେ ଶନିଦେବ ଗୋଚର କରିବେ। ଶନିଦେବ ପଞ୍ଚମ ଘରେ ଗୋଚର କରିବା ମାନେ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଘରେ ଯେଉଁ କଳି ଝଗଡ଼ା ହେଉଥିଲା ଅଢ଼େଇ ଶନିର ପ୍ରଭାବ ସମୟରେ, ଅଶାନ୍ତି ଲାଗି ରହୁଥିଲା, ଗାଡ଼ି ବାହନ ସବୁବେଳେ ଖରାପ ହେଉଥିଲା, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁପର୍ଣ୍ଣ ସମୟ ଆସୁଛି କାଲିଠାରୁ, ତ ଏକଦମ ପଜିଟିଭ ହେଇକି ରୁହନ୍ତୁ ତୁଳା ରାଶି ବୋଲେ। ମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସୁଛି। 30 ବର୍ଷ ପରେ ଶନିଦେବ ନିଜ ରାଶି ତ୍ରିକୋଣ ରାଶିକୁ ଆସିବା ମାନେ ଯୋଉଟା ଆପଣଙ୍କ ଭାଗ୍ୟରେ ଯୋଉଟା ଥିବ ଆପଣଙ୍କୁ ମିଳୁନଥିଲା, ସେସବୁ ମଧ୍ୟ ମିଳିବାକୁ ଲାଗିବ। କିଛି ଅବଷ୍ଟେବଲ ଯୋଗୁଁ ଆପଣଙ୍କ ଲାଇଫରେ ବହୁତ କିଛି ଆପଣ ହରେଇଛନ୍ତି, କିନ୍ତୁ ଯୋଉଟା ଆପଣଙ୍କ ପାଇଁ ଭଲ ସେଟା ପୁଣି ଶନିଦେବ ଆପଣଙ୍କୁ ଦେବେ। ପଞ୍ଚମ ଘର ରହିଛନ୍ତି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି, ଏବଂ ଯେଉଁମାନେ ଚାହୁଁଥିଲେ ବିବାହ ପାଇଁ ମଧ୍ୟ ଗୋଟେ ମନପସନ୍ଦର ଲାଇଫ ପାର୍ଟନର ଯଦି ଆପଣ ଭାବିଛନ୍ତି ମନରେ ବିବାହ ପାଇଁ ଚାହୁଁଥିଲେ, ନିହାତି ଆପଣଙ୍କର ବିବାହ ହେବ, କାରଣ ଶନିଦେବ ପଞ୍ଚମ ଘରେ ରହିଛନ୍ତି। ଆପଣଙ୍କ ଭାଗ୍ୟଟା ଆପଣଙ୍କର ପୁରା ସମ୍ପୂର୍ଣ୍ଣ ରୂପେ ସାଥ ଦେବ, ବହୁତ ବଢ଼ିଆ ରହିଛି, ପଜିଟିଭ ହେଇକି ରୁହନ୍ତୁ। ଏବଂ ଦେଖନ୍ତୁ, ଶନିଦେବ ହିଁ ଅଟନ୍ତି ଆପଣଙ୍କର ଭାଗ୍ୟର ନିର୍ମାଣଦାତା ମଧ୍ୟ, ତେଣୁ ଶନିଙ୍କ ପ୍ରଭାବ ସରିଯାଇଛି କହିକିନା ଶନିଦେବଙ୍କୁ ମାନେ ଆଉ କି ପୂଜା କରିବିନି ଏମିତି ଭାବନ୍ତୁନି। ଶନିଦେବ ହିଁ ଆପଣଙ୍କର ଭାଗ୍ୟଟା ନିର୍ମାଣ କରିଥାନ୍ତି ଆପଣଙ୍କର, ମାନେ ଯୋଉ ଆପଣ ଯୋଉ ଏତେ ପରିଶ୍ରମ କରୁଛନ୍ତି, ଆପଣଙ୍କ ଲାଇଫରେ କିଛି ଟଙ୍କା ପଇସା ଯୋଉ ରୋଜଗାର କରୁଛନ୍ତି, ସବୁ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦ୍ୱାରା ହିଁ ଆପଣ ନିଜ ଲାଇଫରେ ଏତେ ଆଗକୁ ବଢ଼ିଥାନ୍ତି। ତେଣୁ ଅଢ଼େଇ ଶନିଙ୍କ ପ୍ରଭାବ ସମାପ୍ତ ହେଲେ ମଧ୍ୟ ଶନିଦେବଙ୍କର ପୂଜାର୍ଚ୍ଚନା ନିହାତି କରନ୍ତୁ, ଆପଣଙ୍କ ପାଇଁ ଭଲ। ନେକ୍ସଟ ରାଶି ବିଷୟରେ ଜାଣିବା, ବିଛା ରାଶି। ଦେଖନ୍ତୁ, ବିଛା ରାଶି ବୋଲେ ଶନିଦେବ ତ ରାଶି ପରିବର୍ତ୍ତନ କରୁଛନ୍ତି, କିନ୍ତୁ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବ ଲାଗୁଛି, କେତୋଟି ରାଶିରେ ଶନି ସାଢେ ସାତିର ପ୍ରଭାବ ଲାଗୁଛି, କେତୋଟି ରାଶିରେ ସମାପ୍ତ ମଧ୍ୟ ହେଉଛି କାଲିଠାରୁ, ତ ଆପଣଙ୍କ ରାଶିରେ କାଲିଠାରୁ ଶନିଙ୍କର ପ୍ରଭାବ ଆରମ୍ଭ ହୋଇଯିବ, ଅଢ଼େଇ ଶନିର ପ୍ରଭାବ। ବିଛା ରାଶି ବେଳେ ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ ଶନିଦେବ। ପ୍ରଥମେ ତ ଆପଣ ଟଙ୍କା ପଇସା ମାମଲାରେ ପ୍ରାୟ ଅଧିକା ଠକାମିରେ ପଡ଼ିଥାନ୍ତି, ଟଙ୍କା ପଇସା ଦେଇଦିଅନ୍ତି ଆପଣ କିନ୍ତୁ ରିଟର୍ଣ୍ଣ ପାଇନଥାନ୍ତି, ତ ଏହି ସମୟ ଟିକେ ସାବଧାନ ହେଇକି ରୁହନ୍ତୁ। ଅଢ଼େଇ ଶନିର ପ୍ରଭାବ ଆରମ୍ଭ ହୋଇଯିବ କାଲିଠାରୁ, ଯାହା ବି କରିବେ ଟିକେ ଭାବି ଚିନ୍ତିକି କରିବେ, ଏମିତି ନୁହେଁ କି ଆପଣ କୌଣସି କଥା ଭାବିବେନି ଏବଂ ଦୋଷ ଶନିଦେବଙ୍କ ଉପରେ ଦେବେ, କହିବେ କି ଅଢ଼େଇ ଶନିର ପ୍ରଭାବ ଚାଲିଛି ଏମିତି ହେଉଛି ବୋଲି, ତ ଏହା କରିବା ଭୁଲ ଅଟେ, କାରଣ ନିଜେ କରିଥିଲା କର୍ମ ଅନୁସାରେ ହିଁ ଫଳଟା ପ୍ରଦାନ କରିଥାନ୍ତି, ତ ଟିକିଏ ଭଲ ବିଚାର ରଖନ୍ତୁ ଏବଂ ଦୁଇ ନୌକାରେ ଟୋଟାଲି ଗୋଡ଼ ଦିଅନ୍ତୁ ନାହିଁ, ନଚେତ ଆପଣ ହିଁ ଫସିବେ। ଟଙ୍କା ପଇସା ମାମଲାରେ ମଧ୍ୟ ଟିକେ ଦୂରେଇ ରୁହନ୍ତୁ ଏବଂ ଯାହା ବି କରିବି ନିଜ ଘରେ ନିହାତି ଜଣାନ୍ତୁ। ଏହି ସମୟରେ କିଛି ପାର୍ଟନରସିପ୍ରେ ଟୋଟାଲି କାମ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ, ଟିକେ ଜାଗ୍ରତ ହେଇ ରହିବା ଆପଣଙ୍କ ହାତରେ ରହିଲେ। ଏବଂ ଶନିଦେବଙ୍କୁ ଶନିବାର ହେଲେ ଓସ୍ତ ଗଛରେ ଜଳ ଢାଳି ପୂଜାର୍ଚ୍ଚନା କରନ୍ତୁ ଏବଂ ରାଶି ତେଲର ଦୀପ ଜାଳନ୍ତୁ ଏବଂ ସେଥିରେ ଅଳ୍ପ ଟିକେ କଳା ରାଶି ପକାଇ ଦୀପ ଜାଳନ୍ତୁ, ଶନିଦେବଙ୍କୁ ପ୍ରସନ୍ନ କରି ରଖନ୍ତୁ ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନିଶ୍ୱରାୟ ନମଃ, ଓମ୍ ଶନିଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନେକ୍ସଟ ରାଶି ବିଷୟରେ ଜାଣିବା, ଧନୁ ରାଶି। ଶନିଦେବ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ, ତ ଶନିଦେବ ଯେବେ ତୃତୀୟ ଘରକୁ ଆସିବେ ଧନୁ ରାଶି ବୋଲେ ଶନି ସାଢେ ସାତର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ କାଲିଠାରୁ। କାଲି ସନ୍ଧ୍ୟା ବାଜିକି 6:20 ସମାପ୍ତ ହୋଇଯିବ ଶନି ସାଢେ ସାତର ପ୍ରଭାବଟା।
ବହୁ ଦିନରୁ ଆପଣ ଅପେକ୍ଷା କରିଥିଲେ କି କେବେ ସରିବ କେବେ ସରିବ, କାହିଁକିନା ଆପଣ ଏହି ଯେଉଁ ଶନି ସାଢେ ସାତି ମାଧ୍ୟମରେ ଯାହା ବି କିଛି ସହିଛନ୍ତି ୟାପରେ ଆପଣଙ୍କ ଭିତରେ ଗୋଟେ ମେଚ୍ୟୁରିଟି ପଏଣ୍ଟ ଦେଖାଯିବ। ଆପଣ ବହୁତ ଚାଲାକ ହେଇଯିବେ, କି ଆପଣଙ୍କ ପାଇଁ ଭଲ କି ଆପଣଙ୍କ ପାଇଁ ମନ୍ଦ ଆପଣ ନିଜେ ବୁଝିପାରିବେ। ତ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେବାକୁ ଯାଉଛି କାଲିଠାରୁ। ଏକଦମ ପଜିଟିଭ ହେଇକି ରୁହନ୍ତୁ, ବିତି ଯାଇଥିଲା କଥା ଟୋଟାଲି ମନେ ପକାନ୍ତୁନି। ତ ଭାଗ୍ୟବାନ ଅଟନ୍ତି ଆପଣ 2023ରେ 2023 କେବଳ ନୁହେଁ 2025 ଯାଏଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। 2023ରୁ 2025 ତାପରେ କିଛି ଶନିଦେବଙ୍କର ଗୋଚର ମଧ୍ୟ ରହିଛି। ତ ସେଇ ସମୟରେ ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ମୁଁ ଅଲରେଡି କହିଛି, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତ, କିନ୍ତୁ କିଛି ମାସ ହେଇଗଲାଣି ସେ ଭିଡ଼ିଓ କରିକି, ତ ଯଦି ଦେଖିନାହାନ୍ତି ସେ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ। ତ ଶନିଦେବଙ୍କର ଏହି ଗୋଚର ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଧନୁରାଶି ବୋଲି ତୃତୀୟ ଘରେ ରହିବା ମାନେ ପ୍ରଥମେ ତ ଯିଏ ଆପଣଙ୍କୁ ଛାଡ଼ିକି ଯାଇଥିଲେ ସେମାନେ ପୁଣି ଆପଣଙ୍କ ସାଙ୍ଗେ ମିଶିବେ, ପୁଣି ଆପଣଙ୍କ ସହିତ କଥା ହେବାକୁ ଲାଗିବେ। ଆପଣଙ୍କ ରିସା ସମସ୍ତଙ୍କ ସହିତ ମଧୁର ହେବ। ଆପଣଙ୍କର ପ୍ରତ୍ୟେକ ଗୋଟେ ଦିନ ଏକ ସୁନାର ଦିନ ରହିବ, ଖୁସିର ଦିନ ରହିବ, ବହୁତ ହିଁ ବଢ଼ିଆ ରହିଛି। ଆପଣଙ୍କର ପ୍ରତ୍ୟେକ ଗୋଟେ ଦିନରେ କିଛି ନୂଆ ମଧ୍ୟ ଆପଣ ଶିଖିବାକୁ ଲାଗିବେ। ଆପଣଙ୍କର ମାନେ ସଫଳତାର ସିଢ଼ି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚାଲିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବଂ କିଛି ଜବ୍ର ଅଫର୍ ମଧ୍ୟ ଆପଣଙ୍କୁ ଆସିପାରେ। ଜବ୍ ଲାଗି ଯଦି ଆପଣ ଚେଷ୍ଟା କରୁଛନ୍ତି ତ ନିହାତି ଚେଷ୍ଟା କରନ୍ତୁ, କାରଣ ଜବ୍ ପାଇଁ ତ ଏମିତି କିଛି ଆମେ ନ ଚେଷ୍ଟା କଲେ, ଜବ୍ ପାଇଁ କିଛି ଫର୍ମ ନ ପକେଇଲେ, ଏମିତି ଘରେ ବସି ରହିଲେ ଆମକୁ କେହି ଡାକିକି ଜବ୍ ଦିଅନ୍ତି ନାହିଁ। ତ ନିହାତି ଆପଣ ଚେଷ୍ଟା କରନ୍ତୁ, କିନ୍ତୁ ଜବ୍ର ଅଫର୍ ନିହାତି ଆସିବ, ନିହାତି ଆସିବ। ଆପଣଙ୍କର କ୍ୟାରିୟର ବନିବ, ଆପଣଙ୍କର ବିବାହ ମଧ୍ୟ ହେଇପାରେ। କିଛି ଭୁଲ ଡିସିସନ୍ ମଧ୍ୟ ଯେଉଁ ଆପଣ ଶନି ସାଢ଼େ ସାତି ମାଧ୍ୟମ ନେଇଛନ୍ତି ସେଥିରେ ମଧ୍ୟ କିଛି ସମାଧାନର ବାଟ ମଧ୍ୟ ପାଇବେ। ବହୁତ ବଢ଼ିଆ ରହିଛି ଧନୁରାଶି ବୋଲି, ଏକଦମ ଲକି ରାଶି ଅଟନ୍ତି ଆପଣ। ନେକ୍ସଟ ରାଶି ବିଷୟରେ ଜାଣିବା, ମକର ରାଶି। ଦେଖନ୍ତୁ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ମକର ରାଶି ବୋଲି ଆପଣଙ୍କର ପ୍ରଥମ ସୋପାନ ସରିଯାଇଛି, ଦ୍ୱିତୀୟ ସୋପାନ ମଧ୍ୟ ସରିଯାଇଛି ଶନି ସାଢ଼େ ସାତି ପ୍ରଭାବର। ବର୍ତ୍ତମାନ ତୃତୀୟ ସୋପାନ, ଦିନେ ଭଲ ଚାଲିଲେ ଦିନେ ବହୁତ କିଛି ଅସୁବିଧାର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। କିନ୍ତୁ ଯାହା ପ୍ରଥମ ସୋପାନରେ ଯେମିତି ଟେନସନ୍ ଚାଲୁଥିଲା, ଦ୍ୱିତୀୟ ସୋପାନରେ ଯେମିତି ଟେନସନ୍ ଚାଲୁଥିଲା, ସେସବୁ ହବନି। ବହୁତ ବଢ଼ିଆ ରହିଛି ତୃତୀୟ ସୋପାନରେ ଶନିଦେବଙ୍କର ମାନେ ଦ୍ୱିତୀୟ ଘରେ ରହିବା, ବହୁତ ଫ୍ୟାମିଲି ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବ। ଦେଖନ୍ତୁ ଶନିଦେବ କେତୋଟି ରାଶିରେ ଯୋଉ ମାନେ ଶନି ସାଢ଼େ ପ୍ରଭାବରେ ବ୍ୟକ୍ତି ବିଦେଶକୁ ମଧ୍ୟ ଯାଇଥାନ୍ତି, ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ, ନିଜ ଦେଶ ଛାଡ଼ି ମଧ୍ୟ ଅନ୍ୟ ଦେଶକୁ ଯାଇଥାନ୍ତି। କେତେଜଣ ରଙ୍କରୁ ରାଜା ମଧ୍ୟ ବନେଇଥାନ୍ତି, କେତେଜଣ ଚାକିରି କରୁଥିବା ଚାକିରି ମଧ୍ୟ ହାତ ଛଡ଼ା ହେଇଥାଏ। ତ ନିଜେ କରିଥିଲା କର୍ମ ଅନୁସାରେ ହିଁ ଯେବେ ଶନି ସାଢ଼େ ସାତି ହଉ କିମ୍ବା ଅଢ଼େଇ ଶନିର ପ୍ରଭାବ ହଉ, ସେଇ ସମୟରେ ହିଁ ଶନିଦେବ ଦେଖେଇଥାନ୍ତି ନିଜ କରିଥିଲା କର୍ମଟା କେମିତି, ସେ ଅନୁସାରେ ହିଁ ଫଳଟା ଦେଇଥାନ୍ତି। ତ ସେମିତି ପଜିଟିଭ ହେଇକି ରୁହନ୍ତୁ, ଭଲ ବିଚାର ରଖନ୍ତୁ, ଭଲ କର୍ମ କରନ୍ତୁ। ତୃତୀୟ ସୋପାନ ମଧ୍ୟ ପଳେଇବ, ଟେନସନ୍ ନିଅନ୍ତୁନି, ଖାଲି ଗୋଟେ ହିଁ ସୋପାନ ରହିଛି ତୃତୀୟ ସୋପାନ, ତାପରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସୁଛି। ଟିକେ ଧୈର୍ଯ୍ୟର ସହ ପଜିଟିଭ ରୁହନ୍ତୁ ଏବଂ ଶନିଦେବଙ୍କୁ ସବୁବେଳେ ପ୍ରସନ୍ନ କରି ରଖନ୍ତୁ। ଶନିବାର ହେଲେ ଓସ୍ତ ଗଛରେ ତେଲ ଦୀପ, ରାଶି ତେଲ ଦୀପ ଏବଂ ସେଥିରେ ଅଳ୍ପ ଟିକେ କଳା ରାଶି ପକେଇ ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ୱରାୟ ନମଃ, ଓମ୍ ସନ୍ ଶନିଶ୍ୱରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ନେକ୍ସଟ ରାଶି ବିଷୟରେ ଜାଣିବା, କୁମ୍ଭ ରାଶି। ଦେଖନ୍ତୁ ଶନିଦେବ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଲଗ୍ନରେ ବିରାଜମାନ ହେବେ, ନିଜ ରାଶିର ମାଲିକ, ନିଜ ଘରେ ହିଁ ବିରାଜମାନ ହେବା ବହୁତ ଭଲ ରହିଛି। କିନ୍ତୁ ଆପଣଙ୍କର ଯେହେତୁ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, ତ ଆପଣଙ୍କର ଏହା ଦ୍ୱିତୀୟ ସୋପାନ ଆରମ୍ଭ ହୋଇଯିବ। ପ୍ରଥମେ ଯୋଉ ଆପଣ ହସ୍ପିଟାଲ ଯୋଉ ଚକର କାଟୁଥିଲେ, ଟଙ୍କା ପଇସା ଆପଣଙ୍କ ଯୋଉ ହସ୍ପିଟାଲରେ ଅଧିକା ଖର୍ଚ୍ଚ ହଉଥିଲା, କୋର୍ଟ କଚେରୀରେ ଅଧିକା ଯୋଉ ଟେନସନ୍ ଚାଲିଥିଲା, ସେଇ ସମସ୍ୟାଟା ଆପଣଙ୍କର କଟିଗଲା, କାଲିଠାରୁ କଟିବାକୁ ଲାଗିବ। ଏବଂ ଆପଣଙ୍କର ଏହି ସମୟ ଟିକେ ଜାଗ୍ରତ ହେଇ ରହିବାକୁ ପଡ଼ିବ, ନିଜର ଜିତି ନିଜ ପାଟିରୁ ଯାହା ଭାଷା ବାହାରିଛି ତାହା, ଏଇ ଦୁଇଟା ଜିନିଷ ଯଦି ଆପଣ କଣ୍ଟ୍ରୋଲ କରି ଚାଲିବେ ଆପଣଙ୍କ ପାଇଁ ଭଲ। ଦେଖନ୍ତୁ ମୁଁ କହୁଛି ବୋଲି ଆପଣ ଖରାପ ଭାବନ୍ତୁନି, କିନ୍ତୁ କହିବାକୁ ପଡ଼ିଥାଏ ଏହି ଦୁଇଟା ଜିନିଷ ଆପଣଙ୍କୁ କୋଉଠି ନା କୋଉଠି
କ୍ଷତି ମଧ୍ୟ ବହୁତ କିଛି ଦେଖେଇଥାଏ। ଭାଷା ଆପଣ ଏମିତି ହଠାତ୍ ବାହାର କରନ୍ତିନି, କିନ୍ତୁ ବେଳେବେଳେ ରାଗି ଯାଆନ୍ତି ଯେଉଁ ଆପଣ ଆପଣ ଯେବେ ରାଗି ଯାଇଥାନ୍ତି ଆପଣ ନିଜେ କ'ଣ କହନ୍ତି, ଆପଣଙ୍କ ପାଟିରୁ କ'ଣ ବାହାରୁଛି ଆପଣ ନିଜେ ଭାବିପାରନ୍ତିନି। ଏହା ସତ୍ୟ ଅଟେ। ରାଗଟା ଶାନ୍ତ ହେଇସାରିଲା ପରେ ଆପଣ ଭାବିଥାନ୍ତି କି ମୁଁ କାହିଁକି ଏମିତି କହିଲି, କ'ଣ ପାଇଁ କହିଲି, ଏସବୁ ଆପଣ ସେତେବେଳେ ମାନେ ବସିକି ଭାବିଥାନ୍ତି। କିନ୍ତୁ ଯୋଉ ରାଗରେ ଯୋଉ ଶବ୍ଦ ଗୁଡାକ ବାହାରେ ନା ଫ୍ରେଣ୍ଡସ, ସେଟାକୁ ଧନୁ ତିଲରୁ କମ୍ ନୁହେଁ ଫ୍ରେଣ୍ଡସ। ତ ସେଥିପାଇଁ ଟିକେ ନିଜର ଜିଦି ଗୁଣ ବି ବେଳେବେଳେ ନ ଚାହିଁକି ବି ନାଇଁ ମୋତେ ସେଇଟା ହିଁ ଦରକାର, ମୋତେ ତାହା ହିଁ କରିବାର ଅଛି, ସେଇଟା ହିଁ କରିବାର ଅଛି। ଏମିତି ଯୋଉ ଆପଣଙ୍କର କିଛି ଗୋଟେ ଜିନିଷ କିଣାକିଣି ଯାହା ବି ଆପଣ କରନ୍ତି ସେ ସମୟରେ ଗୋଟେ ଜିଦି ବି କରିଦିଅନ୍ତି, ନାଇଁ ମୋତେ ଏହା ଦରକାର ମାନେ ଦରକାର। ତ ସେ ଜିଦିଟା ମଧ୍ୟ ଦେଖା ଦେଇପାରେ ଆପଣଙ୍କୁ 2023। ତ ଏଇ ଭିଡ଼ିଓରେ ଆଗରୁ ମୁଁ ଆପଣଙ୍କୁ କହିଦେଉଛି କୌଣସି ବି କଥାରେ ଜିଦି କରନ୍ତୁ ନାହିଁ, ଟିକେ ଆପଣଙ୍କର ସମୟ ଟିକେ ମାନେ କାରଣ ଦ୍ୱିତୀୟ ସୋପାନ ଚାଲିଛି, ଟିକେ ଆପଣ ଜାଣିଯାଆନ୍ତୁ କି ହଁ ବାବା ମୋର ଦ୍ୱିତୀୟ ସୋପାନ ଚାଲିଛି ଶନି ସାଢ଼େ ସାତିର, ଟିକେ ନିଜକୁ ଜାଗ୍ରତ ହେଇ ରହିବାକୁ ପଡ଼ିବ, ଏହା ଟିକେ ଭାବନ୍ତୁ। କୌଣସି କଥାରେ ଜିଦି କରନ୍ତୁନି ଏବଂ କେବେ ବି କିଏ ଆପଣଙ୍କୁ ଉତ୍ସାହ କଲେ ଏହାଟା କରେ ସେଟା କରେ ମାନେ ସାଙ୍ଗସାଥି ଯିଏ ବି ଟିକେ ମାନେ ଆପଣଙ୍କୁ ଟେକିକି କଥା ହେଇଗଲେ ତ ସାଙ୍ଗସାଥି କଥାରେ ବି ଚ୍ୟାଲେଞ୍ଜ ପକେଇ ବି କୌଣସି କାମ ଏମିତି କରିଦିଅନ୍ତୁ ନାହିଁ, କାରଣ ସବୁ କହିବାକୁ ପଡ଼ିଥାଏ। ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ଭଲସେ ବୁଝନ୍ତୁ କି କ'ଣ କହିବାକୁ ମୁଁ ଚାହୁଁଛି। ଦ୍ୱିତୀୟ ସୋପାନରେ ଜିଦି ଏବଂ ଭାଷା ଟିକେ କଣ୍ଟ୍ରୋଲ ରଖିବା ଆପଣଙ୍କ ପାଇଁ ଭଲ। ରାଗିଗଲେ ବେଳେବେଳେ ଯେଉଁ ଆପଣ ହେଇଯାଆନ୍ତି ଅଧିକ ଟେନସନ୍ ହେଇଯାଆନ୍ତି ସେ ଟେନସନ୍ ମଧ୍ୟ ଟିକେ କମ୍ କରନ୍ତୁ, ରାଗନ୍ତୁନି। କୋଉଠି କଳି ଝଗଡ଼ା କୋଉଠି ମାନେ ଆପଣଙ୍କୁ ଗାଳି ଗୁଳଜ କରୁଛନ୍ତି ସେ ଜାଗା ଟିକେ ଶାନ୍ତ ହେଇଯାଆନ୍ତୁ। ସେ ସମୟରେ ମନକୁ ଟିକେ ଶାନ୍ତ କରିବା କଷ୍ଟକର ହୋଇଥାଏ, କିନ୍ତୁ ଯଦି ଆପଣ ପାଟି ଫିଟେଇବେ ଆପଣ ହିଁ ଫସିବେ, ସେଥିପାଇଁ ମୁଁ ଆପଣଙ୍କୁ ଏହା ଆଗରୁ ଜଣାଉଛି। ଏବଂ ଦେଖନ୍ତୁ ଯଦି ଆପଣଙ୍କ ମାନେ କିଛି ନିଶା ଦ୍ରବ୍ୟ ଆପଣ କରୁଛନ୍ତି, ନନଭେଜ ଖାଉଛନ୍ତି, କିଛି ମନ୍ଦ ଅଭ୍ୟାସ ଅଛି ଟିକେ ବନ୍ଦ କରନ୍ତୁ, କାରଣ ଏସବୁ କରିବା ଦ୍ୱାରା ଶନିଦେବ ଅଟନ୍ତି ଆପଣଙ୍କ ରାଶି ଲାଳ ଦେବତୀ ଏବଂ ଲଗ୍ନ ରହିଛନ୍ତି ଏବଂ ଇଆଡ଼େ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି ପୁଣି। ତ ମନ୍ଦ ଅଭ୍ୟାସରୁ ଟିକେ ଦୂରେ ରୁହନ୍ତୁ, ନିଶା ଯୋଉ ଆପଣ କିଛି ମଦ ନିଶା କିଛି ବି କରୁଛନ୍ତି ତ ସେଥିରୁ ଟିକେ ଦୂରେଇ ରୁହନ୍ତୁ, ଟିକେ ନନଭେଜ ଖାଆନ୍ତୁନି ଆପଣଙ୍କ ପାଇଁ ଭଲ ନାହିଁ। ନେକ୍ସଟ ରାଶି ବିଷୟରେ ଜାଣିବା ମୀନ ରାଶି। ଦେଖନ୍ତୁ ମୀନ ରାଶି ବୋଲି 2023ରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବଟା ଆରମ୍ଭ ହୋଇଯିବ। ଶନିଦେବ ଆପଣଙ୍କର ଭାରତମ ଘରେ ଗୋଚର କରିବେ, ଟେନସନ୍ ହୁଅନ୍ତୁନି କି ଶନି ସାଢ଼େ ସାତି ଆରମ୍ଭ ହେଇଗଲା ତ ଲାଇଫରେ କ'ଣ ହେଇଯିବ କ'ଣ ନାହିଁ। ଏପ୍ରିଲ ମାସ ପରେ ନିଜ ରାଶିର ଆରାଧ୍ୟ ଦେବତା 21 ଏପ୍ରିଲକୁ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ରାଶିରେ ହିଁ ଗୋଚର କରିବେ, ତ ବହୁତ ବଢିଆ ରହିଛି 21 ଏପ୍ରିଲ ଯାଏଁ। ଆପଣ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ, 21 ଏପ୍ରିଲ ପରେ ଆପଣଙ୍କ ଲାଇଫଟା ବହୁତ ବଢିଆରେ କଟିବାକୁ ଲାଗିବ। କିନ୍ତୁ ଯେହେତୁ ଶନି ସାଢ଼େ ସାତିଙ୍କର ପ୍ରଭାବ ଆରମ୍ଭ ହୋଇଛି ତ ନିଜ ସ୍ୱାସ୍ଥ୍ୟକୁ ଟିକେ ଜୁଗି ଚାହିଁ ଚାଲନ୍ତୁ, ଆପଣ କ'ଣ ଖାଉଛନ୍ତି କ'ଣ ନାହିଁ ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଖାଇବା ପିଇବା ଉପରେ ଧ୍ୟାନ ଦେବା ନିହାତି ଜରୁରୀ, ଶରୀର ଉପରେ ମାନେ ପ୍ରଭାବ ପଡ଼ିଥାଏ ତ ଟିକେ ଜାଗ୍ରତ ହେଇ ରହିବା ଉଚିତ। ଏବଂ ଔଷଧ ଗଛକୁ ଶନିବାର ହେଲେ ଜଳ ଢାଳି ପରିକ୍ରମା କରନ୍ତୁ ଏବଂ ରାଶି ତେଲରେ ଦୀପ ଜାଳି ସେଥିରେ ଅଳ୍ପ ଟିକେ କଳା ରାଶି ପକାନ୍ତୁ, କଳା ରାଶି ପକେଇ ଦୀପ ଜାଳନ୍ତୁ ଆପଣଙ୍କ ପାଇଁ ଭଲ। ଏବଂ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଟଙ୍କା ପଇସା କିଛି ଭୋଜନ ଦାନ କରନ୍ତୁ, କଳା ଚପଲ, କଳା ବସ୍ତ୍ର, କମଲ, ଛତା ଏସବୁ ଦାନ କରନ୍ତୁ ଆପଣଙ୍କ ପାଇଁ ଭଲ। ଏବଂ ପଜିଟିଭ ବି ରୁହନ୍ତୁ, ଭଲ ବିଚାର ରଖନ୍ତୁ। ଦେଖନ୍ତୁ ଶନି ସାଢ଼େ ସାତି ଆରମ୍ଭ ହେଇଯିବ କିନା ଟେନସନ୍ ହୁଅନ୍ତୁନି, ଆପଣଙ୍କ ଜାତକରେ ଯଦି ଶନିଦେବଙ୍କର ସ୍ଥିତି ଭଲ ରହିଛି ଆପଣ ରଙ୍କର ବାଚା ମଧ୍ୟ ହେଇପାରିବେ, ଆପଣଙ୍କର ମନପସନ୍ଦର ଯୋଉ ଡ୍ରିମ୍ ଜବ୍ ଡ୍ରିମ୍ ହାଉସ୍ ଯାହା ଆପଣଙ୍କର ୱିଶ୍ ଥିଲା ତାହା ମଧ୍ୟ ପୂରଣ ହେଇପାରେ, ତେଣୁ ଟିକେ ଆପଣ ଜାଗ୍ରତ ହେଇ ରୁହନ୍ତୁ, ଭଲ ବିଚାର ରଖନ୍ତୁ ଆପଣଙ୍କ ପାଇଁ ଭଲ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ ଟିକେ ଦିଅନ୍ତୁ, ଧନ୍ୟବାଦ।